ଯିବାର ଆସବାର୍ ଲାଗି ଗୋଟେ ଶସ୍ତା ସୁନ୍ଦର ଆର୍ ସହଜ ମାଧ୍ୟମ ହେଉଛେ ଟ୍ରେନ୍, ଯାହାକି ଆମେ ରେଲଗାଡ଼ି ବୋଲିକିରି କହିସୁଁ। ଆମର୍ ପଶ୍ଚିମ ଓଡ଼ିଶାରେ ଗୋଟେ ଜାଗା ଥିଲା ଯାହାର ନାଁ ହେଉଛେ ଝାରଗୁଡ଼ା। ସେ ଝାରଗୁଡ଼ାରେ ଥିବା ରେଲୱେ ଷ୍ଟେସନଟା ଆମର୍ ସମ୍ବଲପୁର ସାଙ୍ଗେ କାଣା ଲିଙ୍ଗ୍ ହେ, ସେ ଝାରଗୁଡ଼ାର ନାଁ ଝାରସୁଗୁଡ଼ା କିଏ ଆଉ କେନ୍ତିକିରି କରିଥିଲେ, ତାର୍ ସାଙ୍ଗେ ସାଙ୍ଗେ ସମ୍ବଲପୁର ଜଙ୍କସନ୍ ବା ଖେତ୍ରାଜପୁର ଆର୍ ସମ୍ବଲପୁର ରୋଡ୍ ବା ଫାଟକ କେଭେ ଆର୍ କେନ୍ତିକିରି ତିଆରି ହେଇଥିଲା, ଆଉ ସେନ୍କେ କେଭେ ଟ୍ରେନ୍ ଲାଇନ୍ ଆଉ ଟ୍ରେନ୍ ଚଲିଥିଲା, ସେ ବାବଦନେ ଆମର୍ ଇ ଭିଡ଼ିଓଟି ଚର୍ଚ୍ଚା କର୍ମା। ସମ୍ବଲପୁର ଗୋଟେ ରାଜନୈତିକ ଆର୍ ଅର୍ଥନୈତିକ କେନ୍ଦ୍ରସ୍ଥଳୀ ଥିଲା, ସେଥିର୍ଲାଗି ଇନ୍କେ ଇଂରେଜମାନେ ରେଲ୍ ସାଙ୍ଗେ ଯୁଡ଼ବାର୍ ଲାଗି ଚାହିଁଲେ। ଇନୁ ଗୋଟେ ଡିଭିଜନାଲ୍ ରେଲୱେ ସର୍ଭେ ଅଫିସ୍ ତିଆରି କରାଗଲା। ରେଲ୍ ଏକ୍ସପର୍ଟ ଫେଡ୍ରିକ୍ ଲୁଇସ୍ 21 ଅକ୍ଟୋବର 1885 ଇନ ଜଏନ୍ କଲେ। ବମ୍ବେ କଲିକତା ଲାଇନ୍ରେ ଝାରଗୁଡ଼ା ବୋଲିକିରି ଗୋଟେ ଜାଗାଟେ ଥିଲା। ଇଂରେଜମାନଙ୍କ ଟୁଣେ ଇ ଝାରଗୁଡ଼ାଟା ଭଲ୍ସେ ନେ ଆସୁଥିବାର୍ ଲାଗି ଏଇଟାକେ ପହେଲା ସେମାନେ ଝାର୍ସୁଗୁଡ଼ା ବା ଝାର୍ସିଗୁଡ଼ା ବୋଲି କହୁଥିଲେ। ଧୀରେ ଧୀରେ ଇତାର୍ ନାଁ ଝାର୍ସୁଗୁଡ଼ାରେ ପରିଣତ ହେଲା। ରାୟଗଡ଼ ଝାରଗୁଡ଼ା ଲାଇନ୍ଟା 1 ଅଗଷ୍ଟ 1890 ତିଆରି ହେଇଥିଲା, ଆଉ ସେତେବେଳେ ଇ ଝାରଗୁଡ଼ାର ନାଁ ସମ୍ବଲପୁର ରୋଡ୍ ନାଁ ଦେଇଥିଲା, କାହିଁକି ସେତେବେଳେ ସମ୍ବଲପୁରରେ କିଛି ଷ୍ଟେସନ୍ ନାହିଁ ଆଉ ଏଇଟା ସମ୍ବଲପୁରରୁ ପାଖେ ଥିଲା। ଝାରଗୁଡ଼ା ଚକ୍ରଧରପୁର ଲାଇନ୍ 28 ମାର୍ଚ୍ଚ 1891 ତିଆରି ହେଇଥିଲା। ତାର୍ ପରେ ପରେ 24,39,130 ଥି ସମ୍ବଲପୁର ରୋଡ୍ ବା ଝାରଗୁଡ଼ା ଠାନୁ ସମ୍ବଲପୁର ଟାଉନ୍ ଲାଇନ୍ଟା ତିଆରି ହେଲା। ଇଟା 1 ଫେବୃଆରୀ 1893 ପୁରା ହେଇଥିଲା। ସମ୍ବଲପୁର ଟାଉନ୍ ଷ୍ଟେସନ୍ଟା ଖେତ୍ରାଜପୁରରେ ରହିଲା, ଯେନ୍ଟାକି ବର୍ତ୍ତମାନର ଗୋଟେ ବିଜନେସ୍ ସେଣ୍ଟର୍ରେ। 10 ମାର୍ଚ୍ଚ 1893 ପହେଲା କରିକିରି ପାସେଞ୍ଜର ଟ୍ରେନ୍ଟେ ଚଲ୍ଲା। ବୁଢ଼ାରୟାଠାନେ ପୋଷ୍ଟାଲ ଚିଠି ଉତରା ଚଢ଼ା କର୍ବାର୍ ଲାଗି 2 ମିନିଟ୍ ରହୁଥିଲା। ଇତାର୍ ସୁଯୋଗ ନେଇକିରି ଟ୍ରେନ୍ରେ ଲୋକ ଚଢ଼ବାର୍କେ ଲାଗିଲେ। ପରେ ଇନୁ ଗୋଟେ ଟିକେଟ୍ କାଉଣ୍ଟର୍ଟେ ଖୋଲା ହେଲା ଆଉ ଗୋଟେ ଷ୍ଟେସନ୍ଟେ ହେଲା, ଯାହାର ନାଁ ରହିଲା ସମ୍ବଲପୁର ରୋଡ୍, ଯେନ୍ଟାକି ଆମେ ଫାଟକ ନାଁରେ ଜାଣିଛୁ। କିନ୍ତୁ ଅତି ଦୁଃଖର କଥା ଯେ ଇ ଫାଟକ ଷ୍ଟେସନ୍କେ ରେଲୱେ ଉଠେଇ ଦେଇଛେ। ଫାଟକ ଷ୍ଟେସନ୍ଟା ସୁବିଧା ହେଉଥିଲା GM କଲେଜର ଛାତ୍ରଛାତ୍ରୀମାନଙ୍କ ଲାଗି, ତାର୍ ସାଙ୍ଗେ ସାଙ୍ଗେ ଟାଉନ୍କେ ଆସୁଥିବାର ଲୋକମାନଙ୍କର ଲାଗି। ତ ଏଇଟା ଥିଲା ପଶ୍ଚିମ ଓଡ଼ିଶାର ଝାରଗୁଡ଼ା ସମ୍ବଲପୁର ରୋଡ୍ ଆଉ ସମ୍ବଲପୁର ଷ୍ଟେସନ୍ ବାବଦରେ ଛୋଟିଆ ଇନଫର୍ମେସନ୍ଟି। ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓମାନେ ଦେଖବାର୍ ଲାଗି ରାଇଟ୍ର ପ୍ଲେଲିଷ୍ଟକେ ଚେକ୍ କରୁନ୍, ଆଉ ସମ୍ବଲପୁର ୟୁନିଭର୍ସିଟି ବାବଦରେ ଅତକା ଜାଣବାର୍ ଲାଗି ଆମର୍ ଲେଫ୍ଟର ଭିଡ଼ିଓକେ କ୍ଲିକ୍ କରୁନ୍।